କାଟିକି ଦେଖସା ଦେଖିଲା କେମିତି କାଟୁଛୁ ତୁ ବେ ଇଲେକ୍ଟ୍ରି ବିଲ୍ ବାକି ରଖୁଛୁ ଲାଇନ୍ କଟା ହବନି ଆଉ କଣ କରାହବ କିଏ ବେଶଳା ତୁ ନାଳିଆ କଟ ଗୋଟେ ପିନ୍ଧିକି ପଳେଇଲେ ଆଉ ନିଶାଟା ଜୁଆଳିଆ କରିଦେଇକି ଟିକେ ଆଉ ଇଲେକ୍ଟ୍ରି ବିଲ୍ ଶଳା ଓଡ଼ିଶା ଯାକ ଲୋକ ବାକି ରଖୁଛନ୍ତି ତାଙ୍କର ତ କାଇଁ କାଟିପାରୁନୁ ଓଡ଼ିଶା ଯାକ କେତେବେଳେ ବାକି ରଖିଲେ ଟାଟା ପାୱାର ନେବା ପାଖରୁ ବାକି ଉଧାର କିଛି ଚଳିବ ନାହିଁ ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ ଧନ୍ୟବାଦ ଭାଇ ଟୁଙ୍ଗୁରୁ ମାରାଣ୍ଡି ତୁ କଣ ପଇସା ଦବୁନି କି ପଇସା ଦେ ଶଳା ତୋର ଆଜି ଲାଇନ କାଟିବି କି ପଇସା ଦେବି ଭାଇ କି ପଇସା ଦେବି ବାରଟା ଦେବି କୋଉଠି ଶଳା ଦୁଇଶହ ଟଙ୍କା କେତେ ବାକି ଅଛି ଯେ ଶଳା ଚାଲି ଆସିଲା ପଇସା ମାଗୁଛି ଶଳା ଲାଇନ କାଟିବ କହୁଛି କାଟିକି ଦେଖ ଶଳା ଦେଖିଲା କେମିତି କାଟୁଛୁ ତୁ ବେ ଇଲେକ୍ଟ୍ରି ବିଲ୍ ବାକି ରଖୁଛୁ ଲାଇନ କଟା ହବନି ଆଉ କଣ କରାହବ କିଏ ବେ ଶଳା ତୁ ନାଳିଆ କଟ ଗୋଟେ ପିନ୍ଧିକି ପଳେଇଲେ ଆଉ ନିଶାଟା ଜୁଆଳିଆ କରିଦେଇକି ଟିକେ ଆଉ ଇଲେକ୍ଟ୍ରି ବିଲ୍ ଶଳା ଓଡ଼ିଶା ଯାକ ଲୋକ ବାକି ରଖୁଛନ୍ତି ତାଙ୍କର ତ କାଇଁ କାଟିପାରୁନୁ ଓଡ଼ିଶା ଯାକ କେତେବେଳେ ବାକି ରଖିଲେ ଟାଟା ପାୱାର ନେବା ପାଖରୁ ବାକି ଉଧାର କିଛି ଚଳିବ ନାହିଁ ତୁ ଶଳା ବୁଝିଲୁ ନା ବେ ଏଠି ଆଉ ଡିଜାଇନ ଦେଖା ନା ତୁ ବେ ଟାଟା ପରେ ପାୱାର ଦେଲା ବେଳେ ସେତେବେଳ ଠାରୁ ବଡ଼ ବଡ଼ିଆ ଲୋକମାନଙ୍କର ସବୁ ଶଳା ବହୁତ ବାକି ଉଧାର ଅଛି ଚାଳିଶ କୋଟି ପଚାଶ କୋଟି ଟଙ୍କାର ବାକି ଅଛି ଆଜି ଯାଏଁ ଦେଇନାହାନ୍ତି ଆମେ କଣ ପେପର ପଢୁନୁ ନା ନ୍ୟୁଜ୍ ପଢୁନୁ ନା ଖବର ଜାଣୁନୁ ହେ ତମର ସେ କାଟିବା ଯନ୍ତ୍ର ଅଛି ନା ତାଙ୍କର ଜାଣି ଦେଖିବା କାଟିକି ଦେଖାନି ଟିକେ ପଚାଶ ହଜାର କୋଟି ଟଙ୍କା ବାକି ଅଛି ନବୀନ ପଟ୍ଟନାୟକର ଯିଏ ମେନ୍ ଲୋକ ଯିଏକି ତାର ବାଁ ହାତ ତାର ତେଇଶ କୋଟି ଟଙ୍କା ବାକି ଥିଲା ତମେ ଛାଡ଼ିଲ ପରା ତାକୁ ଏ ତୁ ଇଆଡୁ ସିଆଡୁ କଥା ଶୁଣିକି କାହିଁ ବେକାରିଆ କଥା କହୁଛୁ କହିଲୁ ଦେଖିବା ବଡ଼ ବଡ଼ିଆ ଲୋକମାନଙ୍କର ଆମର ସାହସ ବନ ଲାଇନ କାଟିବା ପାଇଁ ତୁ ଶଳା ଦୁଇଶହ ଟଙ୍କା ବାକି ରଖିଛୁ ଦେଇନୁ ଆର ମାସ ଏଇ ମାସ ଲାଇନ କାଟିଦେମୁ ବୁଝିଲୁ ନା ଜଲ୍ଦି ପଇସା ବାହାର କର ନହେଲେ ମୁଁ ଆଜି ଲାଇନ କାଟିବି ତାପରେ ଯିବି ସେଇ ପରା ଝିଣ୍ଟିକା ମାରି ବଳି ପାଳୁ ନାଥ ପରମ ଦୟାଳୁ ସେମାନଙ୍କର ଶଳା କାଟିବା ପାଇଁ ହେଲେ ତମର ଆଉ କଟା ମେସିନ କାମ କରୁନି ଆମର ହେଲେ କାଟିବା ପାଇଁ ତୁମର ଶଳା ପୁରା ମେସିନ ପୁରା ଧାର ହେଇଯାଉଛି ହେଲେ ଆଉ ଇଲେକ୍ଟ୍ରି ବାଲା ତମେ ଆଉ ସବୁ ଆଉ କଟା ମେସିନ ତ ପାଇଛ ସବୁ ଆଉ ହେବେ ବେ କେତେ ଲୋକ ବାକି ରଖିଛନ୍ତି ବଡ଼ ବଡ଼ିଆ ଆର୍ଜିଆଇ ଆକ୍ଟର ଆମେ ଶଳା ମାଗିଲା ବେଳକୁ ତାର ଶଳା ବୁଝିପାରୁଛୁ ନା ଲିଷ୍ଟ ବି ସେ ଦେଇପାରୁନି କି ରିକଭରି ବି ସେ କରିପାରୁନି ବେ ତମେ ଯଦି ଏତେ ଟାଟା ପାୱାର ପାୱାରଫୁଲ ତମେ ଏତେ ଯଦି କାହିଁ ତାହେଲେ ତମର ସେ ସାହସ ସେମାନଙ୍କର ଲିଷ୍ଟ କାଢିବା ପାଇଁ ଆଉ ଯଦି ହେଲେ ତୁମର ସାହସ ନାହିଁ ତାଙ୍କ କତିରୁ କାଟିବା ପାଇଁ ତାହେଲେ ଆମର ବି ଲାଇନ କାଟ ନାହିଁ ଆମକୁ ଶଳା ତମେ କିସ ଭାବିଛ ହଁ ବାନା ବାସ୍ତରେ ଜଙ୍ଗଲରେ ରହୁଛୁ ଆମେ ଆମେ ଶଳା କିଛି ଜାଣିନୁ ହେନେ ଆଉ ଆଦିବାସୀ ଲୋକ ଆଉ ବେ ହିଜୁ କେନେ ଅକାରେ ଚୋଲାଖାନା ଲଗନ ଲଗନ ହିଜୁ ପେ ବାଡି ଉତେ ଜମାଇ ଇଲି ଜନ୍ତା ନା ବୁଝିଲ ନା ବେ ଆମେ ବି ଏଜୁକେଟେଡ ଆମେ ବି ପଢିଛୁ ପଞ୍ଚମ ଶ୍ରେଣୀ ହେଲା ଆମେ କଣ ପେପର ପଢୁନୁ ନା ନ୍ୟୁଜ ଦେଖୁନୁ ତାର କେତେ ବାକି ଅଛି ଚାଳିଶ ହଜାର କୋଟି ଟଙ୍କା ଯୋଉ ବାକି ଥିଲା ଲୋକମାନଙ୍କର ବଡ ବଡ ଲୋକମାନଙ୍କର ଯୋଉ ଥିଲା ତାଙ୍କୁ ମାଫ କରାଗଲା ଟାଟା ପାୱାରର ଯଦି ଏତେ ପାୱାର ତାହେଲେ ସେମାନଙ୍କର ବଡ ବଡ ଲୋକମାନଙ୍କର ଲିଷ୍ଟଟା କାଢ ମୁଁ ଏନେ ଆଗେ ଦେଖେ ମୋର ଶଳା ଦୁଇଶହ ଟଙ୍କା ବାକି ଅଛି ଚାଲି ଆଇଲୁ ମାଗିବା ପାଇଁ ଆଉ ଚଢିକି କାଟିଦେମି ବହୁତ କାଟୁଛୁ ବେ ତୁ କାଟିକି ଦେଖ ଶଳା ମୁଁ ତୋର କାଟିଦେମି ବୁଝିଲୁ ନା ବେ ଏ ଶଳା ବହୁତ ଅଧିକା ଗପୁଛୁ ତୁ ସେ ତାଙ୍କର ଆମେ କାଟିପାରୁନୁ ନ କାଟିପାରୁନୁ ସେଟା ଆମ କଥା କମ୍ପାନୀ କଥା କମ୍ପାନୀ କଥା ତାର ବୁଝିବ ତୁ କାହିଁକି ପଇସା ଦେଲୁନି ତୋର ଏନେ ସେଟା କଟାଯିବ ବେ ସେଟା ମାନେ ଖରାପ ବୁଝିବୁନି ବେ ବେ ଇଲେକ୍ଟ୍ରି ତାରଟା ମାନେ ଲାଇନ ତାରଟା ବୁଝିଲୁ ତ ସେ ତାରଟା କାଟିକି ଆମେ ଯିବୁ ଆରେ ଶଳା ଶ୍ୱଶୁର ପୁଅ ତତେ କଣ ଶଳା ମୁଁ ଉର୍ଦ୍ଧୁ କହୁଛି ତୁ ଶଳା କାଟିକି ଦେଖା ତୁ ଆଜି କଟିକି ଯିବୁ ବୁଝିଲୁ ନା ବେ ଆମେ ଆଦିବାସୀ ଲୋକ ଆମର ଯଦି ମୁଣ୍ଡ ଥରେ ଗରମ ହେଇଛି ଛାଡ଼ିବୁନି ଶଳାକୁ ଛେଚି ପକେଇ ମୁଁ କହୁଛି ବେ ଚାରି ବର୍ଷ ତଳେ ସୁପ୍ରିମ କୋର୍ଟ ଅର୍ଡର ଦେଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଦ୍ୟୁତ ପାଇବାର ଅଧିକାର ଅଛି ସୁପ୍ରିମ କୋର୍ଟ ପୁରା ଅର୍ଡର ଦେଇଛି କାହାର ଲାଇନ କାଟି ପାରିବନି ଆଉ ତୁ ଶଳା କୁଆଡେ ହେନେ ଚାଲି ଆଇଲୁ ଭାଇ କହିଲା କାଟିଦେମି କାଟିକି ଶଳା ଦେଖା ତତେ ଆଜି ମୁଁ ଶଳା କାଟିକି ଛାଡ଼ିମି ଅକାରେ ମାରେଖାନା ଚକାରେ ମାନେଖାନା ଇମ୍ତିଆ ଖାନା ଅକାରେ ଚୋଲାଖାନା ଆମକୁ କଣ ଆଇନ କାନୁନ ଜଣା ନାହିଁ ନା କଣ ସିଧା ପିଟିସନ ଦାଖଲ କରିମୁ କାହାରି ଏଇ ଯୋଉ ଇନ୍ଦିରା ଗାନ୍ଧୀ ପିରିୟଡ ରେ ଇଏ ଯୋଉ ଆମର ଇଣ୍ଡିଆନ ଇଲେକ୍ଟ୍ରିସିଟିର ରୁଲ ନିୟମ ଅଛି କାହାର ଲାଇନ କଟା ଯାଇପାରିବ ନାହିଁ ବେ ସିଏ ତାଙ୍କର ପଇସା ବାକି ଅଛି ତୋର କେସ୍ ହେବ କି ପଇସା ଡିପୋଜିଟ କରାହବ ଯା ହବ ତାଙ୍କର ବୁଝିବେ ଆଉ ଲାଇନ କଣ କାଟିତେ ପଳେଇଛୁ ତୁ ସିଧା ଆମକୁ ଏସଡିଓ କହିକି ପଠେଇଛନ୍ତି ଜେଇ କହିକି ପଠେଇଛନ୍ତି ଯିଏ ଇଲେକ୍ଟ୍ରି ପଇସା ନ ଦଉଛି ସିଧା ତା ଲାଇନ କାଟିବା ପାଇଁ ଆମେ ହେନେ କଣ କରିବୁ ଆମେ ସରକାରୀ ନିୟମରେ ଆମେ ବନ୍ଧା ଆମେ କାଟିକି ଯିମୁ ବେ ସରକାର କଣ ସରକାରୀ ନିୟମଟା ସୁପ୍ରିମ କୋର୍ଟ ଉପରେ ନା ବେ
हौ हौ तो काटिक रे तू खुंटा चढ़ हमको तीर हने कांडा बोसी मारिया को हमको सुविधा हबो तू पाखरे अछो किछ असुविधा नै तू खुंटा चढ़ दूरु रु हमें मारिमु तते लक्ष्य करिकि सीधा तो छाती रे पसिबो पेट बाटे बाहरिबो बुझिल ना हिजु कने ओकारे बैंक बडा लगन लगन आज ही तू हने मरिबु फाइनल कहछि तू खुंटा चढ़ के देख कोरोना परे केऊ आधार रे सेस्कोठु इलेक्ट्रिसिटी बाहर करिकि टाटा को दिया गला एवं ता पछरे केते कोटी टंगारो कारोबार हेइछि ए पर्यंत पूरा सवा लोक क्लियर हेइ पारि नांदी तमे मध्य मीडिया सामना रे तार तथ्य उपस्थापन करिनो कि तथ्यटा को सार्वजनिक करिनो तो क्वेश्चन पचारला बेलू पार्टी थंग थंग हो जाऊँ पार्टी खनि बाजि जाऊँ बुझल ना जो पार्टी कहते खनि बाजि जाऊँ खाई है ना टा खाई टाटा पाखर आटी में खनि बाजबनी आ कौन बाजब बुझल ना मिसिक ये गुड़ घाटी जेहेतु गोटे अप्सन ना जदि ये गोटे टाटार अप्सन था आम ये टाटार पावर जाड़बूनी जमती आम एयरटेल असुविधा कर जिओ सीम को ये पूरा अप्सन ना गोटे ही अप्सन खाली टाटा को दे दीच से हिजुकाने ओकारे बैंक बड़ा लगन लगन हिजुपे तो तुम्हें जहाँ ही कह सही चलो जदि अप्सन था मारिकी एटी रखी था बुझल ना चली आईला दाण आड़ू कहला मु काटे ते सला मुखा दौर रो हिजुकाना सला जो गाँव को गले पिटुचं मारुचं गोड़ लोक कें हमें कौन करूँ एपटे एस डी ओ क्या क्या हूँ इड़े सला लाइन फाइन न काटला बेलू इे बिल फिल भी गुड़ा ठीक से क्लीअर करूना सी भी कौन बड़ बड़िया बाकी ठाकी अच्छी आगे आण कड़े कौन करमी करमी चल चाकरी कलु बोली लोक तो आउ बुझुना आमको आउ इे लोक हिसाब से अच्छा इे एस डी ओ हिसाब से अच्छा आम मझी मझिया लोक आंडी मोरे हेलु आउ सला बहुत टेनसन पड़ गलुनि बे आई हेने तू गोटे हेने काम कर तू चली आई तू एठी लाइन फाइन कार सला काट ना सीधा सला तते काटी देबे एठी जो परिस्थिति सीधा चल मो संगे हेने टिके घरे बसिके हाड़िया पी देमु बुझल ना बिलाती कटिए देमी सुखुआ कटिए देमी बुझलु खटा टिके देमी आउ कंचा नका टिके देमी बुझलु आउ तू हाड़ियाटा पी दे दि बेला हाड़िया पी दे कि तू सीधा जा से सला जेई कि दि चापुर बजेबु बुझलु तू कौन बजेबु बे आमे कालकी जाऊ से कांड गाइसी फाइसी धरिकी पूरा से जेई पी काली ताको ता अवस्था बारटा बजाऊ रह हिजुकने ओकारे बांग बड़ा लगन लगन हिजुपे सला कि नहीं चली कौच लाइन काट देमी सला सुप्रीम कोर्ट कौच लाइन कटा जाए पार नहीं समस्त लाइन जाड़ अधिकार अच्छी तू सला कौन सुप्रीम कोर्ट उपरे अड़ा सला तते काली देख मु किस करू आज हाँडिया पी देखी जा मैंने मौली टी पी देखी जा मु का जाऊ तो दुखटा भी बुझुचु हेने तू तो हने सरकारी कर्मचारी गुटे तते सी जहाँ अर्डर देवे तू से करमु तो कथा भी हे बुझुचु आम तते आम मारुनु कि पिटुनु तू जहाँ पढ़ा काली उपरे कि चढ़ऊ हो देखु नवर के घंटी जपे आकार चलाखना काली देख अवस्था ने किस कर भाई टुंगु तू जहाँ कर चु कर तो कथा शुणी भारी मुझ टेनसन पड़ गलिनि दी बेला हाँडिया दे महली टिके दे मार दी गाड़ी भितर सुई पड़े पी दी सुबि सुई उठी जी तर जहाँ हम देखा जाओ से तार जेई मरू कि तमे मरो तमे तमर मरा पिटा हो आमे मोर चलनु नमस्कार दर्शक बंधु एही वीडियो केवल कॉमेडी मनोरंजन पई कराइछि तो वीडियो को केमिति लागला निश्चय कमेंट रे मतामत दियंतु तो वीडियो भलो लागतले गोटे लाइक करंतु आ हां एमिति नुवा नुवा वीडियो देखिया पई हेले आम चैनल को सब्सक्राइब कर लियंतु आ बेल बटन को ऑलरे सिलेक्ट करंतु आ गोटे देखाबा कॉमेडी वीडियो सहित सेते पर्यंत रहिलु जय जगन्नाथ।